ଚଳିତ ପଞ୍ଚାୟତ ନିର୍ବାଚନରେ କିଛି ରୋଚକପୂର୍ଣ୍ଣ ଘଟଣା ଦେଖିବାକୁ ମିଳିଛି। ପ୍ରାର୍ଥୀ ଚୟନରେ ବିବାଦ ତଥା କୌଣସି ସମାଧାନ ହୋଇନପାରିବାରୁ ସବୁ ଆଶାୟୀ ପ୍ରାର୍ଥୀ ପ୍ରାର୍ଥିନୀ ସରପଞ୍ଚ ଓ ସମିତି ସଭ୍ୟ ନିର୍ବାଚନ ଲଢ଼ୁଛନ୍ତି। ଖାସ କରି ଶାସକ ଦଳ ବିଜେଡ଼ିରେ ଏଭଳି ଅଧିକାଂଶ ଘଟଣା ଦେଖିବାକୁ ମିଳିଛି। ଅନେକ ପଞ୍ଚାୟତରେ ସରପଞ୍ଚ ଓ ସମିତି ସଭ୍ୟ ପାଇଁ ଟିକେଟ୍ ଫାଇନାଲ୍ ହୋଇପାରିଲାନି। ଦଳୀୟ ଗୋଷ୍ଠୀ କନ୍ଦଳ ଯୋଗୁଁ ଏକାଧିକ ଆଶାୟୀ ବାହାରିଲେ, ମୁଖିଆଙ୍କ କଥା ରହିଲାନି। ବିଜେଡ଼ି ସମର୍ଥିତ କହି ସମସ୍ତେ ସରପଞ୍ଚ ଓ ସମିତି ସଭ୍ୟ ପଦବୀ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ବିଜେଡ଼ିର ଗୋଷ୍ଠୀ କନ୍ଦଳ ଏବେ ଜଳଜଳ ହୋଇ ଦିଶୁଛି। ଲୁଚିଛି ନା ଗୋଡ଼ ଦୁଇଟି ଦିଶୁଛି ଢଙ୍ଗରେ ଫାଟକୁ ବନ୍ଦ କରିପାରୁନାହାନ୍ତି ଖୋଦ୍ ବିଧାୟିକା। କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ କବିସୂର୍ଯ୍ୟନଗର ବ୍ଲକର ବୁଢ଼ାମ୍ବ ପଞ୍ଚାୟତରେ ବିଜେଡ଼ିର ଗୋଷ୍ଠୀ କନ୍ଦଳ ଏବେ ପଦାରେ ପଡ଼ିଛି। ଏହି ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି ତିନି ପ୍ରାର୍ଥିନୀ ଏବଂ ସମିତି ସଭ୍ୟା ଭାବେ ଦୁଇ ପ୍ରାର୍ଥିନୀ ଏବେ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି। ସବୁଠାରୁ ରୋଚକପୂର୍ଣ୍ଣ କଥା ହେଉଛି ଏ ସମସ୍ତ ପ୍ରାର୍ଥିନୀ ବିଜୁ ଜନତା ଦଳର ସମର୍ଥିତ ବୋଲି କହୁଛନ୍ତି। ଖାଲି କହୁନାହାନ୍ତି, ବ୍ୟାନର ପୋଷ୍ଟରରେ ମଧ୍ୟ ବିଜୁ ଜନତା ଦଳର ସାଙ୍କେତିକ କଲର ମାରିଛନ୍ତି। କେହି କେହି ବିଧାୟିକାଙ୍କ ଫଟୋ, ସାଂସଦଙ୍କ ଫଟୋ ମଧ୍ୟ ପୋଷ୍ଟରରେ ଲଗାଇଛନ୍ତି। ତିନି ସରପଞ୍ଚ ପ୍ରାର୍ଥିନୀ ତିନିଟି ଅସ୍ଥାୟୀ କାର୍ଯ୍ୟାଳୟ ମଧ୍ୟ ଖୋଲିଛନ୍ତି। ସେଠାରେ ବିଜୁ ଜନତା ଦଳର ପତାକା ଦେଖିବାକୁ ମିଳିଛି, ଯାହାକୁ ନେଇ ଏବେ ବିଜୁ ପ୍ରେମୀ ତଥା ବିଜୁ ଜନତା ଦଳର ଭୋଟର ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। କାହାକୁ ଭୋଟ ଦେବେ ସେ ନେଇ ଚିନ୍ତା କରିପାରୁନାହାନ୍ତି। ଆସନ୍ତୁ ଶୁଣିବା ଏନେଇ କ'ଣ କହୁଛନ୍ତି ଜଣେ ପ୍ରାର୍ଥିନୀଙ୍କର ପିତା। ଆପଣଙ୍କର କିଏ ଆପଣଙ୍କ ଯୋଉ ଅଫିସ କରିଛନ୍ତି ଏ ତରଫରୁ କିଏ କିଏ ସମିତି ସଭ୍ୟ ସରପଞ୍ଚ କିଏ ଛିଡ଼ା ହେଇଛନ୍ତି? ସରପଞ୍ଚ ଝିଅ ଠିଆ ହେଇଛି, ସ୍ୱାମୀ ସଭ୍ୟ ଇଏ ଠିଆ ହେଇଛି, ମୋ ସ୍ତ୍ରୀ ଠିଆ ହେଇଛି। ଆଚ୍ଛା, ଇଏ କୋ ବିଜେଡି ନା ବିଜେପି ନା କଂଗ୍ରେସ? ବିଜେଡି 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 ତ ବୁଢ଼ାମ୍ବ ଗ୍ରାମ ପଞ୍ଚାୟତରେ ତିନିଟା ଅଫିସ ଅଛି, ତିନିଟି ଯାକ ବିଜେଡି କହୁଛନ୍ତି, ଆପଣ କଣ କହିବେ? ତିନିଟା ବିଜେଡି ଲୋକ ବୁଝିଲେ ଯାଇ ଇଣ୍ଡିଆ ବିଜେଡି ମ୍ୟାଡାମ ଆଉ ଇଏ କରିପାରିଲେନି, କଣ ଯେ ଆଉ ଡିସାଇଡ କରିପାରିଲେନି, ସେ ତିନି ଜଣ କିଏ ଜିତିବ ମୋର ବୋଲି କହିଲେ। ମ୍ୟାଡାମ ଲତିକା ପ୍ରଧାନ ଯିଏ ଆମର ବିଧାୟକ କହିଲେ କି ତିନି ଜଣ ଯାରୁ ଯିଏ ଜିତିବ ମୋର କହିଲେ। ଆଚ୍ଛା, ଆଉ ସମିତି ସଭ୍ୟ କେତେ ଜଣ ଛିଡ଼ା ହେଇଛନ୍ତି? ଦୁଇଜଣ ଦୁଇଜଣ ସେ ଦୁଇ ଜଣ ମଧ୍ୟ ଯିଏ ଜିତିବ ତାଙ୍କର କହିଲେ। ହଁ ହଁ, ଆଚ୍ଛା, ଦେଶ ପ୍ରଧାନ ମୁଁ ପୂର୍ବତନ ସରପଞ୍ଚ ଥିଲି, ଅଛି ବର୍ତ୍ତମାନ ବୁଢ଼ାମ୍ବ। ଏ ଯୋଉ ତିନି ଜଣ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି, ଆମେ ଗୋଟିଏ କଥା ଦେଖିବାକୁ ପାଇଲୁ, ତିନୋଟି ଯାକ ବିଜୁ ଜନତା ଦଳର ପୋଷ୍ଟର ମାରୁଛନ୍ତି ଏବଂ ଯିଏ ବିଧାୟିକା ରହିଛନ୍ତି ତାଙ୍କର ପୋଷ୍ଟର ମାରୁଛନ୍ତି, ଆର ରହସ୍ୟ କ'ଣ? ଗୋଟେ ଦଳର ଲୋକ ତିନି ଭାଗ ରହିଛନ୍ତି ଆଉ, କିନ୍ତୁ କାହାକୁ ପ୍ରକୃତରେ ବିଜୁ ଜନତା ଦଳ ସମର୍ଥନ କରୁଛି? ବିଜୁ ଜନତା ଦଳ ତିନି ଜଣ ଯାକୁ ସମର୍ଥନ କରୁଛି ସରପଞ୍ଚ ଭାବେ, ଏମିତି ତ ଅସମ୍ଭବ। ଏମିତି କେମିତି ହେଲା? ଯାହାକୁ ତ ଜଣକୁ କରିବା କଥା ନା, ଦଳ ଭିତରେ ତିନି ଲୋକ ଛିଡ଼ା ହେଲେ ଆଉ ସେ କ'ଣ କରିବେ? ଏମଏଲଏ କ'ଣ କରିବେ, ଏମପି କ'ଣ କରିବେ? କିନ୍ତୁ ସମସ୍ତଙ୍କୁ ଏମଏଲଏ ଏମପି ସମର୍ଥନ କରୁଛନ୍ତି। ମୁଁ ଜଗନ ପ୍ରସାଦ ପଣ୍ଡା, ବୁଢ଼ାମ୍ବ ଗ୍ରାମ ପଞ୍ଚାୟତ କବିଶ୍ୱର ନଗର ବ୍ଲକ, ମୋର ବିଶେଷ ସୁଚିତା ପଣ୍ଡା ଆମର ସରପଞ୍ଚ ଛିଡ଼ା ହେଇଛନ୍ତି। ଆଚ୍ଛା, କେଉଁ ଦଳରୁ ସମର୍ଥିତ ସରପଞ୍ଚ ପ୍ରାର୍ଥୀ? ବିଜେଡି ଦଳ ଦ୍ୱାରା ସମର୍ଥିତ, ବିଧାୟିକାଙ୍କର ସମର୍ଥିତ। ଆଚ୍ଛା, ତିନୋଟି ଅଫିସ ଅଛି ଏବଂ ତିନୋଟି ଅଫିସରେ ବିଜୁ ଜନତା ଦଳ ପତାକା ଲାଗିଛି ଏବଂ ବାସ୍ତବରେ କିଏ ବିଜୁ ଜନତା ଦଳର ସମର୍ଥକ ତାକୁ ନେଇ ଲୋକ ବର୍ତ୍ତମାନ ଚିନ୍ତାରେ, ଏ ନେଇ ଆପଣ କ'ଣ କହିବେ? ବିଜେଡି ଦଳ ତରଫରୁ ଆମର ଯେତିକି ଲୋକାଲ ନେତା ଅଛନ୍ତି ସମସ୍ତଙ୍କର ଏମଏଲଏ କହିଛନ୍ତି, ଆଉ ସେମାନେ ମୋତେ ଆମର କମିଟି ଗଠନ କରି ମିଟିଂରେ ମୋତେ ଚୟନ କରିଛନ୍ତି। ଆଚ୍ଛା, ଏ ନେଇ ବିଧାୟିକା କିଛି ଆଲୋଚନା କରିଥିଲେ କି? ବିଧାୟକ ଦ୍ୱାରା ଆଲୋଚନା ହେଇଥିଲା, ତାଙ୍କେ ହିଁ ମୋତେ ଆମର ଚାରି ଜଣ ଲାଗେ ପାର୍ଟି ପକେଇଥିଲେ ସମିତି ସଭ୍ୟରେ ସରପଞ୍ଚରେ, ତ ତାଙ୍କର ଯେଉଁ କମିଟି ଥିଲା କମିଟି ଦ୍ୱାରା ମୋତେ ଚୟନ କରିଥିଲେ। ଯିଏ ଜିତିବ ସିଏ ବିଜେଡ଼ିର। ଆଜ୍ଞା, ହଁ, କଥାଟା ଏମିତି ଯେ ଦଳୀୟ ଅନ୍ତଃକନ୍ଦଳ ପଦାରେ ପଡ଼ିଲା ଏବଂ ପ୍ରାର୍ଥୀମାନେ ଯେଉଁ ଛିଡ଼ା ହେଲେ ସରପଞ୍ଚ ଏବଂ ସମିତି ସଭ୍ୟରେ ସେ ସମସ୍ତ ବିଜୁ ଜନତା ଦଳର। ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗର ବ୍ଲକ ଏବଂ ବୁଢ଼ାମ୍ବ ପଞ୍ଚାୟତରୁ ତିନି ପ୍ରାର୍ଥୀ ଯେଉଁମାନେ କି ବିଜୁ ଜନତା ଦଳର ସମର୍ଥକମାନେ ବୋଲି କହୁଛନ୍ତି ଏବଂ ତିନି ଜଣ ପ୍ରାର୍ଥୀ ସରପଞ୍ଚରେ ଛିଡ଼ା ହୋଇଛନ୍ତି ଏବଂ ଦୁଇ ଜଣ ପ୍ରାର୍ଥୀ ସମିତି ସଭ୍ୟରେ ଛିଡ଼ା ହୋଇଛନ୍ତି ଏବଂ ବର୍ତ୍ତମାନ ଯେତେବେଳେ ପ୍ରଚାର କରିବାର ସମୟ ଆସିଛି, ସମସ୍ତେ ନିଜ ନିଜର ଅଫିସ ଖୋଲିଛନ୍ତି ଏବଂ ଦଳୀୟ କାର୍ଯ୍ୟାଳୟରେ ବିଜୁ ଜନତା ଦଳର ପତାକା ଏବଂ ପୋଷ୍ଟରରେ ବିଜୁ ଜନତା ଦଳ
ର ଯେଉଁ ବିଧାୟିକା ରହିଛନ୍ତି କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କର ଫଟୋ ମଧ୍ୟ ଦେଖିବାକୁ ମିଳୁଛି। ତେବେ ଭୋଟରମାନେ ଏବେ ଦ୍ୱନ୍ଦ୍ୱରେ ଯେଉଁ ବିଜୁ ପ୍ରେମୀ ରହିଛନ୍ତି, ବାସ୍ତବରେ କାହାକୁ ଭୋଟ ଦେବେ? ବିଜୁ ଜନତା ଦଳର ଯେଉଁମାନେ ସମର୍ଥକ ଅଛନ୍ତି, ଦୃଢ଼ ସମର୍ଥକ, ସେମାନେ ବର୍ତ୍ତମାନ ଚିନ୍ତାରେ ଯେ କାହାକୁ, କିଏ ବିଜୁ ଜନତା ଦଳର ସମର୍ଥିତ ସରପଞ୍ଚ ଏବଂ ସମିତି ସଭ୍ୟ, ଏବଂ ସେମାନେ କାହାକୁ ଭୋଟ ଦେବେ, ଏନେଇ କୌଣସି ନିଷ୍କର୍ଷ ବାହାରି ପାରୁନି। ତେବେ ଜଣେ ପ୍ରାର୍ଥୀଙ୍କୁ ଆମେ ପଚାରିଥିଲୁ, ପ୍ରାର୍ଥୀଙ୍କର ରହିଛନ୍ତି ବାପା, ତାଙ୍କୁ ଆମେ ପଚାରିଥିଲୁ ଯେ ସେ ତାଙ୍କର କହିବା କଥା ହେଲା ଯେ ବୁଢ଼ାମ୍ବ ପଞ୍ଚାୟତରେ ଯେତେବେଳେ ଦଳୀୟ କନ୍ଦଳ ହେଲା ଏବଂ ତିନି ତିନି ପ୍ରାର୍ଥୀ ମଇଦାନକୁ ବାହାରିଲେ, ସେତେବେଳେ ବିଧାୟିକା କୁଆଡ଼େ ସେମାନଙ୍କୁ କହିଛନ୍ତି ଯେ ଯିଏ ଜିତିବ ସିଏ ହେଉଛନ୍ତି ବିଜୁ ଜନତା ଦଳର। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।